ଗଞ୍ଜାମ ଜିଲ୍ଲା ପୋଲସରାର ରାଜକିଶୋର ଖଟୁଆ ବରହମପୁରରେ ବିକ୍ରମ ବାବୁଙ୍କ ଗ୍ୟାରେଜରେ କାମ କରନ୍ତି। ଗ୍ୟାରେଜରେ ସମସ୍ତେ ତାଙ୍କୁ ସ୍ନେହରେ ରାଜୁ ରାଜୁ ବୋଲି ଡାକନ୍ତି। ରାଜୁର ବୟସ ମାତ୍ର 23, ହେଲେ ବହୁତ ଜଲ୍ଦି ସବୁ କାମ ଶିଖିଯାଇଥାନ୍ତି ରାଜୁ। ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଭଲ ଚାକିରିଟେ ନ ପାଇ ଶେଷରେ ଆସି ଗ୍ୟାରେଜରେ କାମ କଲେ, କ'ଣ ବା କରିପାରିଥାନ୍ତେ। ଚାରି ଚାରିଟା ଭଉଣୀରେ ଘରେ ଏ ଗୋଟିକ ପୁଅ, ବାପା ମଧ୍ୟ 7 ବର୍ଷ ହେଲା ଆର ପାରିକି ଚାଲିଗଲେଣି। ବାପା ଚାଲିଯିବା ପରେ ଘରର ସମସ୍ତ ଦାୟିତ୍ୱ ରାଜୁ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି। 2 ଭଉଣୀର ବାହାଘର ସରିଯାଇଛି, ହେଲେ ଆଉ 2 ଭଉଣୀ ମଧ୍ୟ ବାହା ହେବାକୁ ହେଇଗଲେଣି। ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁତ ପରିଶ୍ରମ କରୁଥାନ୍ତି ରାଜୁ। ଗ୍ୟାରେଜର ମାଲିକ ବିକ୍ରମ ବାବୁ ବି ରାଜୁର କାମରେ ବହୁତ ଖୁସି ଥାଆନ୍ତି। ବହୁତ କମ୍ ଦିନ ଭିତରେ ରାଜୁ ବହୁତ କିଛି କାମ ଶିଖିଯାଇଥାଏ। ଦିନ ରାତି ଯେତେବେଳେ ବି ରାଜୁକୁ ଡାକ, କାମ କରିବାକୁ ସେ କେବେ ବି ମନା କରିବନି। ସେଥିପାଇଁ ବିକ୍ରମ ବାବୁ ରାଜୁକୁ ବହୁତ ଭଲ ପାଆନ୍ତି। ଦିନ ରାତି ପରିଶ୍ରମ କରି ଯାହା ବି ଟଙ୍କା ରୋଜଗାର କରେ, ନିଜ ପାଇଁ କିଛି ରଖି ବାକି ସବୁତକ ଟଙ୍କା ଘରକୁ ପଠାଇଥାଏ ରାଜୁ। ରାଜୁର ମା ବି ରାଜୁଙ୍କ ପାଇଁ ସବୁବେଳେ ମନ ଦୁଃଖ କରୁଥାନ୍ତି, କିନ୍ତୁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଥାଏ ତାଙ୍କର। ସବୁଦିନ ଗାଁ ପାଖରେ ଥିବା ମନ୍ଦିରକୁ ଯାଇ ରାଜୁ ପାଇଁ ଦୀପ ବସାଇ ଆସନ୍ତି ଓ ଠାକୁରଙ୍କୁ କୁହନ୍ତି, ହେ କଳା ସାଆନ୍ତେ, ମୋ ପୁଅ ତୁମକୁ ଲାଗିଲା, ବାପ ଛେଉଣ୍ଡ ପିଲାଟିକୁ ଟିକେ ଚାହିଁଥିବ, ଆମ ପେଟକୁ ଦାନା ମୁଠେ ଦେବ ବୋଲି ଗାଁ ଘର ଛାଡ଼ି ସହରକୁ ଯାଇ କାମ କରୁଛି। ସ୍ୱାମୀ ଚାଲିଯିବା ପରେ ସେ ହିଁ ମୋର ଶେଷ ଆଶା, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ ମହାପ୍ରଭୁ। ଠାକୁରଙ୍କ ଆଶୀର୍ବାଦରୁ ରାଜୁ ମଧ୍ୟ ବହୁତ ଭଲରେ ଥାଏ ଆଉ ଭଲ କାମ ମଧ୍ୟ କରୁଥାଏ। 2006 କଥା, ରାତି ପ୍ରାୟ 11 ହେବ, ବିକ୍ରମ ବାବୁଙ୍କ ଗ୍ୟାରେଜରେ ଆସି ଜଣେ ବ୍ୟକ୍ତି ପହଞ୍ଚିଲେ। ଗ୍ୟାରେଜ ସେତେବେଳେ ବନ୍ଦ ଥାଏ, ଯିଏ ଯାହା ଘରକୁ ସମସ୍ତେ ପଳାଇଲେଣି। ବିକ୍ରମ ବାବୁ ବି ସେଦିନ ନଥାନ୍ତି, କିଛି ଜରୁରୀ କାମରେ ବିଶାଖାପାଟଣା ଯାଇଥାନ୍ତି। ଗ୍ୟାରେଜ ପାଖରେ ଥିବା ଏକ ରୁମ୍ରେ ରାଜୁ ରହୁଥାଏ। ସେଦିନ ମଧ୍ୟ ରାଜୁ ଜଲ୍ଦି ଖାଇଦେଇ ଶୋଇପଡ଼ିଥାଏ। ସେହି ବ୍ୟକ୍ତି ଜଣଙ୍କ ଗ୍ୟାରେଜରେ କାହାକୁ ନ ପାଇ ରାଜୁ ରୁମ୍ରେ ଯାଇ କବାଟ ବାଡ଼େଇଲେ। ରାଜୁ କବାଟ ଖୋଲି ଦେଖେ ତ ଜଣେ ଲୋକ ବହୁତ ବ୍ୟସ୍ତରେ ତାଙ୍କୁ କହୁଛନ୍ତି, ଭାଇ ଚାଲ, ମୁଁ କାର୍ଟା ରାସ୍ତା ଉପରେ ଅଛି, ଖରାପ ହେଇଯାଇଛି, କ'ଣ କରିବି, କିଛି ଉପାୟ ନ ପାଇଁ ଆପଣଙ୍କ ଗ୍ୟାରେଜକୁ ଆସିଲି, ଟିକେ ଜଲ୍ଦି ଆସନ୍ତୁ, ମୁଁ ପୁଣି କଟକ ଯିବି। ରାଜୁ ସେଦିନ ଗ୍ୟାରେଜରେ ଏକା ଥାଏ, କ'ଣ କରିବ ଭାବି ସେଠୁ ସେହି ଭାଇ ଜଣଙ୍କୁ ପଚାରିଲା, ଆପଣଙ୍କର କେଉଁ ଗାଡ଼ି ଆଉ କ'ଣ ଅସୁବିଧା ହେଇଛି? ସେଠୁ ସେ ବ୍ୟକ୍ତି ଜଣଙ୍କ କହିଲେ, ମୋର ଇଣ୍ଡିକୋ କାର୍ଟି ହଠାତ୍ ରାସ୍ତାରେ ଯାଉ ଯାଉକା ଷ୍ଟାର୍ଟ ବନ୍ଦ ହେଇଗଲା, ମୁଁ ଯେତେ ଚେଷ୍ଟା କରୁଛି ଆଉ ଗାଡ଼ିଟି ଷ୍ଟାର୍ଟ ହେଉନି। ସେଠୁ ରାଜୁ କହିଲେ, ହଉ ଭାଇ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଦେଖିବା କ'ଣ ଅସୁବିଧା ହୋଇଛି। ସେଠୁ ରାଜୁ କିଛି ରେଞ୍ଚି ଆଉ କିଛି ସାମାନ ଧରି ଗାଡ଼ି ପାଖକୁ ବାହାରିଲେ। ଗ୍ୟାରେଜଠାରୁ ପ୍ରାୟ 1 କିଲୋମିଟର ଦୂରରେ କାର୍ଟି ଖରାପ ହୋଇଥାଏ। ଦୁହେଁ ଚାଲି ଚାଲି ଯାଇ କାର୍ ପାଖରେ ପହଞ୍ଚିଲେ। କାର୍ ପାଖରେ ପହଞ୍ଚିବା ପରେ ରାଜୁ ସେହି ବ୍ୟକ୍ତି ଜଣଙ୍କୁ କହିଲେ, ଆପଣ ବନେଟ୍ଟି ଖୋଲନ୍ତୁ, ମୁଁ ଦେଖିବି କାଳେ ଇଞ୍ଜିନ୍ରେ କିଛି ପ୍ରୋବ୍ଲେମ୍ ହୋଇଛି କି। ସେଠୁ ସେହି ବ୍ୟକ୍ତି ବନେଟ୍ଟିକୁ ଟେକିଲେ। ରାଜୁ ବହୁ ସମୟ ଦେଖିବା ପରେ ଜାଣିବାକୁ ପାଇଲେ ଯେ ଇଞ୍ଜିନ୍ରେ କିଛି ପ୍ରୋବ୍ଲେମ୍ ହୋଇନାହିଁ। ସବୁ ଚେକ୍ କରିସାରିବା ପରେ ରାଜୁ ଜାଣିବାକୁ ପାଇଲେ କି ଇଞ୍ଜିନ୍ ଅଏଲ୍ ଲିକେଜ୍ ହେଉଛି। ରାଜୁ ସେହି ବ୍ୟକ୍ତିଙ୍କୁ କହିଲେ, ଆପଣଙ୍କ କାର୍ରେ ଜଗ୍ ଅଛି କି? ସେହି ବ୍ୟକ୍ତି ଜଣକ କହିଲେ, ହଁ ମୋ କାର୍ରେ ଅଛି। ସେଠୁ ରାଜୁ କହିଲେ, ଆପଣ ଜଗ୍ଟି ନେଇ ଆସନ୍ତୁ, ମୋତେ ତଳକୁ ଯାଇ କାର୍ରେ କାମ କରିବାକୁ ପଡ଼ିବ। ସେଠୁ ସେହି ବ୍ୟକ୍ତି ଜଣଙ୍କ କାର୍ରେ ଥିବା ଜଗ୍ଟିକି ଆଣି ରାଜୁକୁ ଦେଲେ। ସେଠୁ ରାଜୁ ଚେଚିସ୍ରେ ଜଗ୍ଟିକି ଲଗାଇ କାର୍ଟିକୁ ଉପରକୁ ଟେକିଲେ ଆଉ ତଳକୁ ଯାଇ କାମ କରିବା ଆରମ୍ଭ କରିଦେଲେ। ସେହି ବ୍ୟକ୍ତି ଜଣଙ୍କ ମଧ୍ୟ ରାଜୁଙ୍କୁ ସାହାଯ୍ୟ କରୁଥାନ୍ତି। ରାଜୁ ଗୋଟିଏ ପରେ ଗୋଟିଏ ରେଞ୍ଚି ତାଙ୍କୁ ମାଗୁଥାନ୍ତି। ବହୁତ ଅନ୍ଧାର ହୋଇଥିବାରୁ ସେହି ବ୍ୟକ୍ତି ଜଣଙ୍କ ନିଜ ମୋବାଇଲରେ ଟର୍ଚ୍ଚ କାଢ଼ି ମଧ୍ୟ ରାଜୁଙ୍କୁ ଦେଇଥାନ୍ତି। କାମ ପାଖାପାଖି ସରି ଆସିଥାଏ। ଠିକ୍ ଏତିକି ବେଳେ କାର୍ର ଜଗ୍ଟା ଲୁଜ୍ ହୋଇଗଲା, ଚାହୁଁ ଚାହୁଁ କାର୍ଟି ରାଜୁଙ୍କ ଉପରେ ମାଡ଼ି ବସିଲା। ରାଜୁ ବିକଳରେ ଚିଲଉଥାଏ, ମୋତେ ରକ୍ଷା କର, ମୋତେ ରକ୍ଷା କର। ସେହି ବ୍ୟକ୍ତି ଜଣଙ୍କ ରାଜୁଙ୍କୁ ଭିଡ଼ିବାକୁ ଚେଷ୍ଟା କଲାବେଳେ କାର୍ଟି ସମ୍ପୂର୍ଣ୍ଣ ଭାବେ ରାଜୁ ଉପରେ ମାଡ଼ି ବସିଥାଏ। ସେ ଲୋକ ବି ନିରୁପାୟ ହୋଇଗଲେଣି। କିଛି ସମୟ ପରେ ରାଜୁ ଆଉ କଥା କହିପାରୁନାହାନ୍ତି। ଏହି ବ୍ୟକ୍ତି ଜଣଙ୍କ ବି କ'ଣ କରିବେ, ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ସାହାଯ୍ୟ ମାଗିଲେ। କିଛି ସମୟ ପରେ 2 ବ୍ୟକ୍ତି ଅଟକିଲେ, କ'ଣ ହେଇଛି କହିବାରୁ ଗ୍ୟାରେଜ ମେକାନିକ୍ ଜଣଙ୍କ କାର୍ ଭିତରେ ଚାପି ହୋଇଯାଇଛନ୍ତି। ସେଠୁ ସେ 2 ଆସିବା ପରେ ରାଜୁକୁ ବହୁତ କଷ୍ଟରେ କାର୍ ତଳୁ ଉଦ୍ଧାର କଲେ।
ସେତେବେଳକୁ ରାଜୁର ଆଉ ସେନ୍ସ ନଥାଏ। ରାଜୁ ଚେତାଶୂନ୍ୟ ହୋଇ ପଡ଼ିଥାଏ। ଏହାପରେ ଆଉ ବିଳମ୍ବ ନକରି ସେହି ଦୁଇ ଜଣ ଯୁବକଙ୍କ ସହ ମିଶି ରାଜୁକୁ ବଡ଼ ମେଡିକାଲକୁ ନେଇ ଆସିଲେ। ରାଜୁଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ରଖାଗଲା। ଡକ୍ଟର ରାଜୁର ଚେକଅପ୍ କରିସାରିବା ପରେ ସେହି ବ୍ୟକ୍ତିଙ୍କୁ ଆସି କହିଲେ, ତାଙ୍କ ପରିବାର ଲୋକଙ୍କୁ ଜଣାନ୍ତୁ, ତାଙ୍କ ଅବସ୍ଥା ଏବେ ବହୁତ ସଙ୍କଟାପନ୍ନ। ହେଲେ ସେହି ବ୍ୟକ୍ତି ଜଣଙ୍କ ତ ରାଜୁଙ୍କୁ ଠିକ୍ସେ ଜାଣିନଥାନ୍ତି, କ'ଣ କରିବେ? କିଛି ଉପାୟ ନ ପାଇ ଗ୍ୟାରେଜ୍ ନିକଟରେ ଆସି ପହଞ୍ଚିଲେ। ଗ୍ୟାରେଜ୍ରେ କାହାକୁ ନ ପାଇ ଗ୍ୟାରେଜ୍ରେ ଲେଖାଥିବା ନମ୍ବରରେ ଗ୍ୟାରେଜ୍ର ମାଲିକ ପାଖକୁ ଫୋନ୍ କଲେ। ଗ୍ୟାରେଜ୍ର ମାଲିକଙ୍କୁ ସବୁ ଘଟଣା ବିଷୟରେ ଜଣାଇଲେ। ମାଲିକ ବି ବହୁତ ଦୂରରେ ଥାନ୍ତି, ସବୁ କଥା ଶୁଣି ସେ ବି ବ୍ୟସ୍ତ ହୋଇପଡ଼ିଲେ। ମାଲିକ ଆଉ ଡେରି ନକରି ତୁରନ୍ତ ରାଜୁଙ୍କ ମାଆଙ୍କ ପାଖକୁ ଫୋନ୍ କରିଦେଲେ। ପୁଅର ଅବସ୍ଥା ଶୁଣି ମା ବି ବହୁତ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ, ସକାଳ ପୁରା ପାଇନଥାଏ, ଭୋର ସମୟ, ବସ୍ ବି କିଛି ନାହିଁ ବ୍ରହ୍ମପୁରକୁ ଆସିବାକୁ। ଶେଷରେ କିଛି ଉପାୟ ନ ପାଇ ଗାଁରେ ଥିବା ଏକ ଅଟୋ ଭଡ଼ା କରି ଚାଲି ଆସିଲେ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ ପହଞ୍ଚିବା ପରେ ଧାଇଁଗଲେ ଡକ୍ଟରଙ୍କ ପାଖକୁ। କାନ୍ଦି କାନ୍ଦି କହୁଥାନ୍ତି, ମୋ ପୁଅର କ'ଣ ହେଇଛି ସାର୍, ମୋ ପୁଅ ଭଲ ହୋଇଯିବ ତ? ଡକ୍ଟର ନୀରବ ହୋଇ ରାଜୁଙ୍କ ମାଆଙ୍କ କଥାକୁ ଖାଲି ଶୁଣୁଥାନ୍ତି। କିଛି ସମୟ ପରେ ଡକ୍ଟର କହିଲେ, ଆମେ ବହୁତ ଚେଷ୍ଟା କରୁଛୁ ଆପଣଙ୍କ ପୁଅକୁ ବଞ୍ଚାଇବା ପାଇଁ, ହେଲେ ତାଙ୍କର ସେନ୍ସ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଆମେ ଆମର ଯଥାସମ୍ଭବ ଚେଷ୍ଟା କରିବୁ ତାଙ୍କର ସେନ୍ସ ଫେରାଇ ଆଣିବା ପାଇଁ, ହେଲେ ସବୁ ଆମ ହାତରେ ନାହିଁ, ଏବେ ସେହି ଭଗବାନ ହିଁ ସାହା ଭରସା। ଡାକ୍ତରଙ୍କ ମୁହଁରୁ ଏକଥା ଶୁଣି ରାଜୁଙ୍କ ମାଆ ପୁରା ଭାଙ୍ଗି ପଡ଼ିଲେ। ସେ ବି ଆଉ କ'ଣ କରିପାରିବେ, ମନେ ମନେ ଭାବୁଥାନ୍ତି, ମୁଁ କ'ଣ ସତରେ ଆଉ ମୋ ପୁଅକୁ ଫେରିପାରିବିନି? ଏମିତି କେତେ କଥା ଭାବି ଧାଇଁଗଲେ ହସ୍ପିଟାଲ ପାଖରେ ଥିବା ମନ୍ଦିରକୁ। ମହାପ୍ରଭୁଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ। କାନ୍ଦି କାନ୍ଦି କହୁଥାନ୍ତି, ହେ ମହାପ୍ରଭୁ, ତୁମକୁ ସବୁଦିନ ମୁଁ ପୂଜା କରୁଥିଲି, କ'ଣ ଏଇ ଦିନ ଦେଖିବା ପାଇଁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲ, ମୋ ପୁଅ ମୁହଁ ଚାହିଁକି ମୁଁ ବଞ୍ଚିଛି, ସେ ହିଁ ତ ମୋର ଶେଷ ଆଶ୍ରା, ହେଲେ ତାକୁ ବି ଆଜି କ'ଣ ମୋ ଠାରୁ ତୁମେ ଛଡ଼େଇ ନେବ? ଏ ଦୁଃଖୀ ମାଆର ଦୁଃଖ କ'ଣ ତୁମକୁ ଦେଖାଯାଉନି? ଆମକୁ ଏତେ ଦୁଃଖ କଷ୍ଟରେ ରଖିଥିଲ, ହେଲେ ମୁଁ ତୁମକୁ କେବେ ହେଲେ କିଛି ମାଗିନାହିଁ। ମୋର ଶେଷ ଆଶ୍ରା, ମୋ ପୁଅକୁ ମୋ ପାଖରୁ ଦୂରେଇ ଦିଅନି, ଯଦି ମାରିବାର ଅଛି ମୋତେ ମାରିଦିଅ, ହେଲେ ମୋ ପୁଅକୁ ବଞ୍ଚାଇ ଦିଅ, ଯେମିତି ସେ ମୋ ମୁହଁରେ ମୁଖାଗ୍ନି ଦେବ। ଏମିତି କହି ଭୋ ଭୋ ହୋଇ କାନ୍ଦୁଥାନ୍ତି ରାଜୁର ମା। ଠିକ୍ ଏହି ସମୟରେ ଠାକୁରଙ୍କର ମସ୍ତକରୁ ଏକ ଫୁଲ ପଡ଼ିଲା। ହଠାତ୍ ମନ୍ଦିର ଭିତରୁ ଜଣେ ଶ୍ୟାମଳ ରଙ୍ଗର ବ୍ରାହ୍ମଣ ସେହି ଫୁଲଟିକୁ ଏବଂ ଠାକୁରଙ୍କର ମସ୍ତକରୁ କିଛି ତୁଳସୀ ପତ୍ର ଆଣି ରାଜୁର ମା ପାଖରେ ଆସି ପହଞ୍ଚିଲେ। କହିଲେ, କାନ୍ଦିଲାରେ ମା, ତୋ ପୁଅର କିଛି ହେବନି, ତୋ ପୁଅ ପୁରା ଠିକ୍ ହୋଇଯିବ। ବ୍ରାହ୍ମଣ ଜଣଙ୍କର ଏହି କଥା ଶୁଣି ରାଜୁର ମା ଉଠି ବସିପଡ଼ିଲେ। ବ୍ରାହ୍ମଣ ଜଣଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି ରାଜୁର ମା, ମନ୍ଦିର ଭିତରେ ତ କେହି ନଥିଲେ, ହଠାତ୍ ବ୍ରାହ୍ମଣ ଜଣଙ୍କ କୁଆଡ଼େ ଚାଲି ଆସିଲେ, ଆଉ ମୋ ପୁଅ ଠିକ୍ ହୋଇଯିବ ବୋଲି କହୁଛନ୍ତି, ମୋ ପୁଅ କଥା କେମିତି ଜାଣିଲେ? ରାଜୁ ମାଆର ଏମିତି ଭାବନା ସରିନଥାଏ। ସେହି ବ୍ରାହ୍ମଣ ଜଣଙ୍କ ଠାକୁରଙ୍କ ମସ୍ତକରୁ ପଡ଼ିଥିବା ଫୁଲ ଆଉ ତୁଳସୀ ଦେଇ ରାଜୁର ମାଆକୁ କହିଲେ, ଆଉ ଡେରି କରନାରେ ମା, ନେ ଏ ଠାକୁରଙ୍କ ଫୁଲ ତୋ ପୁଅ ମୁଣ୍ଡରେ ରଖିଦେବୁ, ତୁଳସୀରୁ ଟିକେ ତା ମୁହଁରେ ଦେଇଦେବୁ, ତୋ ପୁଅ ଠିକ୍ ହୋଇଯିବ। ରାଜୁର ମା ସେହି ବ୍ରାହ୍ମଣ ଜଣଙ୍କୁ କିଛି ପଚାରିବା ଆଗରୁ ସେହି ଫୁଲ ତୁଳସୀ ଧରି ଧାଇଁଲେ ମେଡ଼ିକାଲକୁ। ସଙ୍ଗେ ସଙ୍ଗେ ଧାଇଁ ଯାଇ ପୁଅ ମୁଣ୍ଡରେ ସେହି ଫୁଲଟି ଥୋଇଦେଲେ, ପାଟିରେ ତୁଳସୀ ଟିକେ ଦେଇଦେଲେ। କିଛି ସମୟ ପରେ ରାଜୁ ଉଠି ବସିଲା, ମା କ'ଣ ହେଇଛି ମୋର, ମୋତେ ମେଡ଼ିକାଲକୁ କାହିଁକି ନେଇ ଆସିଛ? ଏକଥା ଶୁଣି ରାଜୁର ମା ପୁରା ଆଶ୍ଚର୍ଯ୍ୟ ହୋଇଗଲା, ସତରେ କ'ଣ ମୋ ପୁଅ ଉଠି ବସିଲା? ମୋ ପୁଅ କ'ଣ ଏବେ ସତରେ କଥା କହୁଛି? ଏ କି ଚମତ୍କାର ହୋଇଗଲା ମହାପ୍ରଭୁ, ସତରେ ମହାପ୍ରଭୁ, ତୁମ ଆଶୀର୍ବାଦରେ ମୋ ପୁଅ ନୂଆ ଜୀବନ ପାଇଲା। ତୁମେ ନିଜେ ଆସି ମୋତେ ଫୁଲ ତୁଳସୀ ଦେଇ ଯାଇଥିଲ ନା ମହାପ୍ରଭୁ, ତୁମକୁ ଦର୍ଶନ କରି ଏ ଦୁଃଖୀ ଧନ୍ୟ ହୋଇଗଲା ମହାପ୍ରଭୁ, ତୁମ ଋଣ ଆମେ କେବେ ହେଲେ ଶୁଝିପାରିବୁନି। ଏବେ ରାଜୁର ପରିବାର ବହୁତ ଖୁସିରେ ଅଛନ୍ତି, ରାଜୁର ନିଜର ଗୋଟିଏ ଗ୍ୟାରେଜ ଆଉ ଗୋଟିଏ ବଡ଼ ପାର୍ଟସ୍ ଦୋକାନ ମଧ୍ୟ ଅଛି। ରାଜୁ ଦୁଇ ଭଉଣୀଙ୍କ ବାହାଘର କରିବା ସହିତ ନିଜେ ମଧ୍ୟ ବାହା ହୋଇ ଏକ ପୁତ୍ର ସନ୍ତାନର ବାପା ହୋଇସାରିଲେଣି। ହେଲେ ସେହି ଦିନକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ରାଜୁ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।